ସେପ୍ଟେମ୍ବରରେ ଦିଲ୍ଲୀରେ ହେବାକୁ ଥିବା G20 ଶିଖର ସମ୍ମିଳନୀରେ ସାମିଲ ହେବେଣି ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ରୁଷର ୟୁକ୍ରେନ୍ ଯୁଦ୍ଧ କାରଣରୁ ଏବେ ଭାରତ ଆସିପାରିବେନି ରୁଷ ରାଷ୍ଟ୍ରପତି ପୁଟିନ୍। ତେବେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟେଲିଫୋନ୍ ଯୋଗେ କଥା ହେବା ସହିତ ମୋଦିଙ୍କୁ ନିଜର ଅକ୍ଷମତା ଜଣାଇଛନ୍ତି। ନିକଟରେ ଦକ୍ଷିଣ ଆଫ୍ରିକାରେ ବ୍ରିକ୍ସ ଶିଖର ସମ୍ମିଳନୀରେ ହୋଇଥିବା ବୁଝାମଣାର ଗୁରୁତ୍ୱ ଉପରେ ମଧ୍ୟ ଦୁଇ ନେତା ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ ଭାରତରେ ହେବାକୁ ଥିବା G20 ବୈଠକରେ ଯୋଗ ଦେବାକୁ ନିଜର ଅକ୍ଷମତା ପ୍ରକାଶ କରିଥିଲେ ପୁଟିନ୍। ତାଙ୍କ ବଦଳରେ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ରୁଷର ପ୍ରତିନିଧିତ୍ୱ କରିବେ ବୋଲି ପୁଟିନ୍ ଜଣାଇଛନ୍ତି। ଭାରତର G20 ସଭାପତିତ୍ୱ ସମୟରେ ନିଆଯାଉଥିବା ସବୁ ପ୍ରକାର ପଦକ୍ଷେପକୁ ରୁଷ ସମର୍ଥନ କରୁଥିବାରୁ ମୋଦି ସେଥିପାଇଁ ପୁଟିନ୍ଙ୍କୁ ଧନ୍ୟବାଦ ଦେଇଛନ୍ତି।